गतकाली थिला भाद्रव पूर्णिमा बा भागवत जन्म ସେଥିପାଇଁ ଆମ ବଡ଼ ବାପାଙ୍କ ଘରେ ହୋମ କରାଯାଇ ଭାଗବତ ପାଠ କରାଗଲା। ଏଠାରେ ମୋ ଦ୍ୱାରା ଗୋଟେ ମିଷ୍ଟେକ୍ ମଧ୍ୟ ହୋଇଯାଇଛି। ସେଇଟା ହେଉଛି ମୁଁ ଭିଡ଼ିଓ କରିବା ପାଇଁ କ୍ୟାମେରା ଅନ୍ କରିଛି କିନ୍ତୁ ଭିଡ଼ିଓ ସୁଇଚ୍ ଅନ୍ କରିବାକୁ ପୁରା ବି ଭୁଲି ଯାଇଛି। ସେଥିପାଇଁ ଭିଡ଼ିଓ ତ କରିପାରିନି, ଫଟୋ ଯାହା ସବୁ ଉଠେଇଛି ତାକୁ ହିଁ ଦେଖାଉଛି। ଶେଷରେ ଖାଇବା ପିଇବା ସାରି ଆମେ ଚାଲିଲୁ ରିଟର୍ନ ଆମ ଘରକୁ। ଆମର ତ ବହୁତ ବଡ଼ ଫ୍ୟାମିଲି, ସମସ୍ତେ ତ ଆସିନଥିଲେ। ଯେଉଁମାନେ ଆସିଥିଲେ ତାଙ୍କର ଫଟୋ ଦେଇଛି। ଆଉ ଆଗକୁ ଯଦି ଆପଣମାନଙ୍କର ରିକ୍ୱେଷ୍ଟ ଆସେ ତେବେ ମୁଁ ମୋର ହୋଲ୍ ଫ୍ୟାମିଲିକୁ ଦେଖେଇବି। କାଲି ତ ଲୁନାର ଏକ୍ଲିପ୍ସ ଥିଲା, ମାନେ କି ଚନ୍ଦ୍ରଗ୍ରହଣ। ଆଉ ଖାଇବା ପିଇବା ତ କାଲି ସନ୍ଧ୍ୟାରୁ ସରିଯାଇଥିଲା, କିନ୍ତୁ ମୁଁ ତ ପୁରା ଅନେଇ ବସିଥିଲି କେତେବେଳେ ଗ୍ରହଣ ଲାଗିବ ଆଉ ମୁଁ ତାର ଭିଡ଼ିଓ ବନେଇବି। ଦୀର୍ଘ 100 ବର୍ଷ ପରେ ବ୍ଲଡ୍ ମୁନ୍ ଦେଖିବାର ସୁଯୋଗ ମିଳିଛି ଯେତେବେଳେ ଭିଡ଼ିଓ ନ କରି ଆଉ କ'ଣ ରହିହେବ? ଆଚ୍ଛା କହିଲେ ଦେଖି, ଆପଣମାନେ କ'ଣ ଜାଣିଛନ୍ତି ଏଇ ବର୍ଷ କାହିଁକି ବ୍ଲଡ୍ ମୁନ୍ ଦେଖାଯାଇଥିଲା? କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ଅତିବାଇଗଣୀ ରଶ୍ମି ବାୟୁମଣ୍ଡଳରେ ବିଚ୍ଛୁରିତ ହୋଇ ଚନ୍ଦ୍ରପୃଷ୍ଠରେ ପଡ଼େ, ସେତେବେଳେ ଏଇଭଳି ବ୍ଲଡ୍ ମୁନ୍ ହିଁ ଦେଖାଯାଏ।